ଯୁଦ୍ଧ ଗମନ ଓ ମୃତ୍ୟୁ। ସଙ୍ଗେ ନାହିଁ ତାହାର ତ ସୈନ୍ୟ ଆଉ ସଖା। ବିମାନ ଆରୋହୀ ଆସେ ମହିଷାସୁର ଏକା। ମହିଷାସୁର ହୋଇଲେ ଯଉଁ ଶନି ଧାନେ। ଦୁର୍ଗାଦେବୀ ବିଜେ କଲେ ଖେଚରୀ ବିମାନେ। ଆକାଶରୁ ଗଙ୍ଗା ନାମ ଦେବ ନଦୀ ତଟ। ସୂର୍ଯ୍ୟକେତୁ ଖେଚରୀ ଏ ଦୁଇ ଜନ ଭେଟ। ଜଗଜନନୀ ମୋହିନୀ ଦୁର୍ଗା ରୂପ ଦେଖି। ମହିଷାସୁର ଦାନବ ଯେ କହେ ହୋଇ କପି। ଅଦ୍ଭୁତ ହୋଇ ଅଇଲୁ ତୁ କେବଣ ଦେଶୁ। ଏ ରୂପ ଦେଖାଇ ମୋର ସୈନ୍ୟକୁ ବିନାଶୁ। ଏଡ଼େ ଏଡ଼େ ଯୋଦ୍ଧା ମୋର ମାଇଲୁ ଅଖଡ଼େ। ବିଶ୍ୱାସଘାତୀ କିଅଲ ଅଟୁ ଦେଇ ଏଡ଼େ। ପୁଣ ପୁଣ ଦାନବ ସେ କହେ ଗଳଗାଜି। ଆଜ ତୋର ମାଂସଲୋ ଖାଇବି ମୁଁ ଭାଜି। ତୋର ରୁଧିରେ ଆଜ କରିବି ମୁଁ ସ୍ନାନ। ତେବେ ପସରିବି ସେନାଙ୍କର ଦୁଃଖମାନ। ମହିଷାସୁରର ବାଣୀ ଶୁଣି ମହାମାୟୀ କହନ୍ତି କର୍କଶ ବାକ୍ୟ ହୋନି ନିର୍ଭୟୀ। ଆରେ ଦେବଙ୍କର ଶତ୍ରୁ ଆଜ କାହିଁ ଯିବୁ। ସଖା ସଦର ମରାଇ ଜି କି କରିବୁ। ଏଡ଼େ ଦର୍ପ କର୍ଣ୍ଣରେ କହୁଛୁ ରାକ୍ଷସ। ଗୁଣ ପ୍ରମାଣେ କାଟିବି ଆଜ ତୋର ମାଂସ। ରାଜ୍ୟଭୋଗ କରିବାକୁ ନ କର ତୁ ଆସ। ରୁଦ୍ର ଗମ୍ବୁଜ କରିବି ଆଜ ତୋତେ ଗ୍ରାସ। ଦୁର୍ଗା ବାଣୀ ଶୁଣି ଧରିଲା ସେ କରେ ଧନୁ। ନାରଚ ପୁରାଇଲା କପିଳ ସିଂହ ଶୁନୁ। ସହସ୍ରକ ଭୁଜ ସେଜେ ଦେଖିନ ଦୁର୍ଗାଙ୍କୁ। ଶତଶସ୍ତ୍ର ଶରବିନ୍ଧେ ସହସ୍ରେ ଭୁଜକୁ। ସେ ଅସୁରର ନାରଚ ଦେଖି ଗୋସାମଣି। ପଞ୍ଚଶତ ଭୁଜ ଧନୁ ଧଇଲେ ଯେ ଟାଣି। ଦୁର୍ଗାଙ୍କ ସମର ଦେଖି ମହିଷାସୁର ରାଏ। ଗିରିବର ସମ ବିକାଶିଲା ତାର କାଏ। ଲକ୍ଷେଶ୍ୱର ବିନ୍ଧିଲେ ସେ ରାତିକାର ଉମା। ମହିଷା ଶରୀରରେ ପଡ଼ି ହୋଇଗଲା ଚୂନା। ନବଲକ୍ଷ ଶର ମହିଷାସୁର ପୁଣି ବେଶୀ। କିଛି ତ ନାରାଜ ଦୁର୍ଗାଦେବୀ ତାହା ନାଶୀ। ଗୋପୀ ମହିଷାସୁର ଯେ କାୟା ବଢ଼ାଇଲା। ଶୂନ୍ୟ ଭୁବନ ପର୍ଯ୍ୟନ୍ତ ତେଜ ପ୍ରକାଶିଲା। ଅସୁର ବଳକୁ ବଳି ହେଲା ଦୁର୍ଗା ତେଜ। ଚତୁର୍ଦ୍ଦଶ ଭୁବନ କି ହୋଇବ ଦୈଜ। କକଡ଼ା ମାସରେ ଯେନେ କରେ ଜଳବୃଷ୍ଟି। ବେନିଙ୍କର ବାଣ ତିନେ ସ୍ୱର୍ଗ ମର୍ତ୍ତ୍ୟ କୋଟି। ଲାଘବ ସରେ ସେ ଯେଉଁ ନ ପାରିଲେ ଜେଣି। ଦେବ ସରକୁ ଦାନବ ବିନ୍ଧେ ବେଗେ ଟାଣି। କୋପେ ଦାନବ ପର୍ବତ ସର ଯେ ପେଶିଲା। ଶ୍ରୀଦୁର୍ଗାଙ୍କ ରୂପରେ ପଥର ବର୍ଷିଲା। ସତେ ତଳ ବହଳରେ ବରଷେ ପାଷାଣ। ଏକ ଏକ ପଥରେ ଯେ ଯୋଜନେ ପ୍ରମାଣ। ପାଷାଣ ବଢ଼ନ୍ତେ ଦେଖି ଲୋକ ଦେବୀ ଦୁର୍ଗେ। ବଜ୍ରାବଳୀ ନାରଚକୁ ସନ୍ଧାତିଲେ ବେଗେ। ଯହିଁ ଇନ୍ଦ୍ରଗିରି ପକ୍ଷେ ଯୋଧିଥିଲେ ପୂର୍ବେ। ସେ ଶସ୍ତ୍ର ପଡ଼ି ପର୍ବତ ନାଶ କଲେ ସର୍ବେ। ଦୁର୍ଗା ଧଇଲେ ଅଗ୍ନି ବାଣ ଯେ କୋଟିଏ। ସମ୍ଭାଳ ଆରେ ମହିଷାସୁର ରାଏ। ଏକା ଅଗ୍ନିବାଣ ହେଲା କୋଟି କୋଟି ମୂର୍ତ୍ତି। ଦେଖି ପ୍ରଶଂସିଲା ନୟ ଦାନବର ନାତି। ଏଡ଼େ ସୁଲକ୍ଷଣୀ ତୁଲ କାର କୁଳବଧୂ। ସ୍ତ୍ରୀ ପାତ୍ର ହୋଇଣ ତୋ ଜୀବନ ହିଁ ସାଧୁ। ନାହିଁ ନଥିଲ ନହିବ ଏତିନି ଭୁବନ। ସେନାଙ୍କୁ ମାରିଲୁ ଦେଖାଇନ ଯୌବନ। କାହିଁକି ବୋଲନ୍ତୁ ତୋତେ ଅବଳା ଯେ ବାମା। ଏହି ଜଗତରୁ ତୁଇ କ୍ଷତ୍ରିୟ ଉତ୍ତମା। ପ୍ରଥମ ଯଦ୍ୟପି ଏହି କଥା ଜାଣିଥାନ୍ତି। ସମର ନ କରି ନିଶ୍ଚୟ ଶରଣ ପଶନ୍ତି। ଏବେ ସୁନ୍ଦରୀ ଆରେ କହେ ମୁହିଁ ତତେ। ହେବୁ କି ମୋର ଭାରିଜା। ଦୁଃଖ ଦେବୁ କେତେ। ଦୁର୍ଗା ବୋଇଲେ ତୁ କିମ୍ପ ହୋଇଲୁ ଅଶକ୍ୟ। ଇହ ପରଲୋକେ ସନ୍ତୁ କି ପାଇଁ ପାତକ। ଆରେ ଦୈତ୍ୟ ଏଥୁ ତତେ କରନ୍ତି ରକ୍ଷା। ତୋ ନିମନ୍ତେ ମତେ ଦେବ ତାଙ୍କ ବଡ଼ କକ୍ଷା। ଦେବଙ୍କୁ କଷ୍ଟ ଦେଇ ତୁ କଲୁ ବହି ରାଗ। ତତେ ବଧ କଲେ ସ୍ଥିର ହୋଇବର ସ୍ୱର୍ଗ। ଦୁର୍ଗାଙ୍କ ମୁଖୁ ନିର୍ଦ୍ଦୟ ବଚନକୁ ଶୁଣି କୋପେ ଗର୍ଜଇ ମହିଷା। ସତ୍ୟନାଗ ଜାଣି ଯେଉଁ ଅଗ୍ନିବାଣ ବିନ୍ଧିଥିଲେ ଦେବୀ ଦୁର୍ଗେ। ସେ ଲିଭିଗଲା ଧୂମ୍ରଲୋଚନର ଅଙ୍ଗେ। କୋପେ ଦୁର୍ଗାଦେବୀ ନିରିଘାତ ବାଣ ମାରି। ଧୂମ୍ରନେତ୍ର ସାରଥି ତା କରରେ ନିବାରି। କୋପେ ମହିଷାସୁର ଯେ ବେଶଇ। ମୁଷଳଧାରା ପ୍ରମାଣେ ସର ବରଷଇ। ଅର୍ଦ୍ଧଚନ୍ଦ୍ର ସର ମାରି ଦେଲେ ଦେବୀ ଦୁର୍ଗେ। ମେଘାସୁର ନଷ୍ଟ ହୋଇ ଉଡ଼େ ଶୂନ୍ୟ ମାର୍ଗେ। ପୁନର୍ଷି ବ୍ରହ୍ମସ୍ୱର ମାରେ ଗୋସାମଣି। ଧୂମ୍ରକେତୁ ସାରଥି ତା ପକାଇଲା ହାଣି। ଧୂମ୍ରନେତ୍ର ସାରଥି ତା ପକାଇଲା ହାଣି। ବେଳେ ସମର ଯେ ହୋଇଲା ଅପାର। ପ୍ରଳୟ ହେବ କି ଆଜି ଏ ନବ ସଂସାର। କୋଟି କୋଟି ସର ପ୍ରହରିଲା ମହିଷାସୁର। ଦେବୀ ଦୁର୍ଗେ ଛେଦନ୍ତେ ତା କିଞ୍ଚିତ ପ୍ରକାର। ଯେତେ ସର ପ୍ରହରିଲେ ଜଗତ ଜନନୀ। ଧୂମ୍ରଲୋଚନ ସାରଥି ପକାଇଲା ହାଣି। ସୂର୍ଯ୍ୟକେତୁ ବିମାନକୁ ଗିଳିବ ତୁରିତ। ମହିଷାସୁର ରାଜ୍ୟ ଅଲ ଥିବ ଏକମାତ୍ର। ଦେବୀମାନେ ତୁମ୍ଭେ ସର୍ବେ ମିଳି ଯୁଦ୍ଧ କର। ଧୂମ୍ରଲୋଚନର ଯୁଦ୍ଧ ହେଲା ଅଗୋଚର। ବ୍ରହ୍ମସ୍ୱର ପାଶୁପତ ନାରାୟଣ ସ୍ୱର। ସବୁ ଚୂର୍ଣ୍ଣ ହଏ ଧୂମ୍ରଲୋଚନ ଅଙ୍ଗର। ଦୁର୍ଗା ଦେଖି ଲୋକ ଧୂମ୍ରଲୋଚନ ମହିମା। ବୋଇଲେ ଧନ୍ୟ ଧନ୍ୟ ତୁ ଅଟୁ ମହାତ୍ମା। ସାରଥି ହୋଇ ଏମନ୍ତ ମହିମା ତୋହର। ଧନ୍ୟ ଗର୍ଭଧାରୀ ମାତା ଆବର ପିଅର। ହୁଙ୍କାର ଶବଦ କଲେ ଜଗତ ଜନନୀ। ସଦ୍ୟଜାତ ହେଲେ ଲମ୍ବଡାଇ ଭୁଆ ଶୁଣି। ମର୍ତ୍ତ୍ୟ ତଳ ପାଟି କଲେ ଆକାଶରେ ଜିଭ। ଲମ୍ବଡାଇର ମହିମା ଦେବଙ୍କୁ ଦୁର୍ଲଭ। ତାଙ୍କ ବିଶ୍ୱରୂପ ଦୁର୍ଗା ଦେଖିଲେ ପ୍ରତ୍ୟକ୍ଷ। ବୋଇଲକୁ ତୁମ୍ଭେ ଧୂମ୍ରଲୋଚନଙ୍କ ପକ୍ଷ। ସୂର୍ଯ୍ୟକେତୁ ବିମାନକୁ ଗିଳିବ ତୁରିତ। ମହିଷାସୁର ରାଜ୍ୟ ଅଲ ଥିବ ଏକମାତ୍ର। ଦେବୀମାନେ ତୁମ୍ଭେ ସର୍ବେ ମିଳି ଯୁଦ୍ଧ କର। ଧୂମ୍ରଲୋଚନ ଯୁଦ୍ଧ ହେଲା ଅଗୋଚର। କରଯୋଡ଼ି ବୋଲନ୍ତି ଡାକିନି ଭୁଆ ଶୁଣି। ଧୂମ୍ରଲୋଚନକୁ ମୁହିଁ ଗିଳିବି ଏକ୍ଷଣି।
ଲମ୍ବଟେ ବୋଇଲେ କ ଗିଳିବି ମୋ ରଥ ପ୍ରତିଜ୍ଞା କରଣ ସବୁ ଧାଇଁଲେ ତୁରିତ ବେନି ଦେବୀ ଧାମନ୍ତୁଣ ମହିଷା ବୃନ୍ଧା ସର ସମସ୍ତ ସର ପଶିଲେ ଦେବୀଙ୍କ ତୁଣ୍ଡର ଶସ୍ତ୍ରମାନଙ୍କୁ ସେ ଦେବୀ ନ କରନ୍ତି ଭୀତି ଡାକିନି ଧୂମ୍ରଲୋଚନେ ଗିଳଇ ତଡ଼େତି ଭୁଆ ଶୁଣି ଗିଳିଦେଲା ସୂର୍ଯ୍ୟକୁତୁ ଜାନ ଭୟ ମହିଷାସୁର ତୁ ହେଲା ଅନ୍ତର୍ଧାନ ଦୁର୍ଗା ଦେବୀ ଆଗରେ କହିଲେ ଡାକିନି ମହିଷାସୁର ପଳାଇଲା ଜୀବନକୁ ଘେନି ଭୟରେ ମହିଷାସୁର ହେଲେ ଅନ୍ତର୍ଧାନ ଆକାଶ ଦେଖନ୍ତି ସର୍ବଦେବଗଣମାନ ଦିବ୍ୟ ଚକ୍ଷୁ ଘେନି ଚାହିଁଦେଲେ ଦେବୀ ଦୁର୍ଗେ ମହିଷାସୁର ରହିଛି ଯାଇ ଶୂନ୍ୟ ମାର୍ଗେ ଖେଚରୀ ବିମାନ ତେଜ କଲେ ମହାମାଇ କେଶରୀ ପିଠିରେ ବେଗେ ବିଜେ କଲେ ଯାଇ ଆକାଶରୁ ଉଡ଼ିଯାଏ ସେ କେଶରୀ ବଳି ମହିଷାସୁର ଛାବରେ ଶୀଘ୍ର ଯାଇ ମିଳି ଦେଖିନ କୋପାନଳେ ଯେ ମହିଦାସ ନାତି କୋପା ଭରି ପେଶିଦେଲେ ଶତଧାର ଶକ୍ତି ଦେଖି ଅମହ ସରକୁ ପେଶି ମହାମାଇ ବେନିସର ପଡ଼ି ହେଲେ ତାଳେ ଅନ୍ତର୍ଧାୟ କୋପରେ ଗର୍ଜାଇ ଘନ ଘନ ମହାବଳୀ ଧାଇଣ ପିନ୍ଧିଲା ପୁଣି ସର ଅଦ୍ରାବଳୀ ଦୁର୍ଗାଦେବୀ ମାରିଲା ବଜ୍ର ମୁଦ୍କର ବେନି ଶସ୍ତ୍ର ପରିତାଳେ ହୋଇଲା ଶତଚୂର ଅସୁର ଶସ୍ତ୍ର ପେଶିଲା ପୁଣି ଦୈତ୍ୟମଣି ରୁଦ୍ରସ୍ୱରେ ପେଶି ହାଣିଦେଲେ ଗୋସାମଣି କୋପି ମହିଷାସୁର କାଳଚକ୍ର ଯେ ପେଶିଲା ନିଧାଗ ଚକ୍ରେ ତା ଦୁର୍ଗାଦେବୀ ବିନାଶିଲା ପୁଣ କୋଟି ଏକ ବାଣ ବିନ୍ଧୁ ଦୁର୍ଗାଦେବୀ ଉଲୁକାପାତ ହୋଇଲା ସର୍ବଦିଶି ଭୁବି ସ୍ୱର୍ଗତେଜୀ ଦ୍ରଶ୍ୟ ପଳାଇଲେ ଦେବଗଣ ବାଣ ଚଳେ କିବା କୋଟି ସୂର୍ଯ୍ୟର କିରଣ ଦେଖିଣ ମହିଷାସୁର ପ୍ରତିସର କଲା 67 ବାଣରେ ତା ଛିଣ୍ଡାୟଣ ଦେଲା ଅନୁକ୍ଷୀଣ ନାରାଜ ପେଶଇ ମହିଷା ଦୁର୍ଗାଙ୍କୁ ଜିଣିବ ବୋଲି କରିଛି ଭରସା ଦୁର୍ଗାଦେବୀ ଯେତେଥର କଲେକ ପ୍ରହାର କେହି ନ ବାଜଇ ପୁଣି ମହିଷା ହୃଦର କୋପେ ଦୁର୍ଗାଦେବୀ ପୁଣି ଲକ୍ଷେ ବାଣ ଧରି ମହିଷାସୁର ଶିରଚ୍ଛେଦ ବୋଲିଣ ପ୍ରହାରୀ ବେନି ବୀଜକୁ ଯେ କୋଟି ସର ବେଶୀ ବ୍ରହ୍ମଚର ପୁଣ କଲେ ପାଦଛେଦ ଫାକି ଦେଖିଣ ମହିଷାସୁର ପ୍ରତି ଅସ୍ତ୍ର କଲା ସବୁ ନାରାଜମାନଙ୍କୁ ଛେଦି ପକାଇଲା ରାତିକାରେ ଦେବୀ ଅନ୍ଧଚନ୍ଦ୍ର ବାଣ ପେଶି ମହିଷାସୁର ଧନୁତ୍ରଣ ପକାଇଲେ ନାଚି ପୁଣି ବାରୁଣା ସ୍ୱରକୁ ପେଶି ଗୋସାମଣି ମହିଷା ଗଦା ଗୁରୁଜ ପକାଇଲେ ହାଣି ବିଅସ୍ତ୍ର ହୋଇନ ସେ କପିଳ ସିଂହ ବଳା ମହାମତ ମହିଷୟ ହେଲା ଅନର୍ଗଳା ଚାରି ଚରଣେ ପୁରିଲେ ଜମ୍ବୁଦ୍ୱୀପ ପୃଥ୍ୱୀ କ୍ଷୀରକର୍ଣ୍ଣ ଘୋଟିଲା ତା ପୁର ବାରସ୍ୱତୀ ଦିଗ ଦକ୍ଷିଣ ପୂର୍ବ ଯେ ପଶ୍ଚିମ ଉତ୍ତର ଏଥି ପୂର୍ଣ୍ଣ ହୋଇଲା ଯେ ମହିଷା ଶରୀର ସ୍ୱର୍ଗମତ୍ତେ ବେନିପୁର ଏକାତା ଶରୀର ମହାବିଶ୍ୱ ରୂପ ଧରିଅଛି ସେ ଅସୁର ବହୁ ରତ୍ନ ଆଭରଣ ମହିଷାସୁର କାଏ ତଥାକି ଦେଶ ସେ ଉଦୟଗିରି ପ୍ରାୟ ସିଂହରେ ହାଣିବାକୁ ସେ ଲଢ଼ଇ ଚୌକତି ତିଳମନ୍ଦା ପରି ତାକୁ ଦିଶେ ବସୁମତୀ ମହିଷାସୁର ରୂପ ଦେଖି ଦୁର୍ଗାଦେବୀ ବୋଲେ ଏଥିଲେ ନହିବ ଏବେ ନାହିଁ ତ ଦେଖିଲେ ପଞ୍ଚଶତ ପୂଜା ଦେବୀ ଧଇଲକ ଧନୁ ନାରାଜ ପୁରାଣ ସେ ବିନ୍ଧିଲେ ଗଗନୁ ମହାବିଶ୍ୱର ଉପରେ ପ୍ରକାଶିଲେ ମହାମାଇ ମହିଷାସୁର ଉପରକୁ ସରବୃଷ୍ଟି ହୁଏ ଅନୁକ୍ଷୀଣ ଶରତ ହିଁ ଗଲେ ଦେବୀ ବୃଷ୍ଟି ମହିଷାସୁର ଶରୀରେ ପଡ଼ି ଗୁଣ୍ଡା ଉଠି ଦେବସ୍ୱରମାନ ପୁଣି ଦୁର୍ଗାଦେବୀ ଗଲେ ମହିଷାସୁର ଶରୀରେ ତିଳେ ନଭେଦିଲେ ବିନ୍ଧି ବିନ୍ଧି ମହାମାଇ ହୋଇଲେ ବିମୁଖ ଲକ୍ଷ ଦେହ ନଭେଦଇ ତୀକ୍ଷ୍ଣ ସ୍ୱର ଯାକ ଏକାଧନୁକେ ଲକ୍ଷ କୋଟି ସ୍ୱର ବିନ୍ଧି ପଞ୍ଚଶ ଧନୁରେ ବିନ୍ଧି ଦିଅନ୍ତି ସ୍ୱର ସନ୍ଧି ମେରୁଗୁରି ପ୍ରାୟ ଦୈତ୍ୟ ନିଶ୍ଚଳ ରହିଛି ବେଳୁବେଳ କୋପରେ କାୟା ବଢ଼ାଉଛି କୋପେ ଗୋସାମଣି ପୁଣି ଦିବ୍ୟ ଅସ୍ତ୍ର କଲେ ନାଗପାଶ ବାଣ ମନ୍ତ୍ର ପରିଣ ପେଶିଲେ କହିଲେ ଯେ ନାଗିଆ ମହାବିଶ୍ୱ ରୂପ ଧରି ଫୁଫୁକାର ଗର୍ଜନରେ ବିଷ ବୃଷ୍ଟି କରି ଜଗତ ଉଜ୍ଜଳ ଦେଖି ହେଲା ମହିଷାସୁର ସିଂହ ମାରି ନାଶ କଲା ସେ ଅକ୍ଷୟ ସ୍ୱର ପୁଣି ସୁଦର୍ଶନ ଚକ୍ର ଧରି ମହାମାଇ ମହିଷାସୁର ଶିରଚ୍ଛେଦ ବୋଲୁଣ ବେଶଇ ଗୋଟିଏ ସୂର୍ଯ୍ୟର ତେଜ ଯେଉଁ ମହାଚକ୍ର ମହିଷାସୁର କନ୍ଧେ ପଡ଼ି ହୋଇଗଲା ବକ୍ର ପୁଣି ଦେବୀ ନାରାୟଣ ଶସ୍ତ୍ର କରେ ଧରି ଧର୍ମବେଦ ପଡ଼ି ଗୁଣେ ବସାଇ ଓଟାରି ଉଛୁଡ଼ନ୍ତି ମନ୍ତ୍ର ପଢ଼ି ଏଡ଼େ ବଡ଼ ସର ସପ୍ତସିନ୍ଧୁ ଦିଶେ ଯଜବିନ୍ଦୁ ପରକାର ଶୂନ୍ୟ ବିହନ୍ତା ପୁରୁଷ ରହି ନ ପାରିଲେ ଆଜ କି ପ୍ରଳୟ ହେବ ଏହା ବିଚାରିଲେ ତିନି ବେଳେ ଉଛୁଡ଼ି ନ ପଡ଼ି ଛାଡ଼ିଲେ ସେ ସର କୋଟି ନିର୍ଘାତ ପରି କଲା ଶବ୍ଦ ପରେ ମହିଷାସୁର ବକ୍ଷସ୍ଥଳେ ଯାଇ ନ ପଡ଼ିଲା ଏଡ଼େ ସର 90 ଦିନ ବାହୁଡ଼ି ହୋଇଲା ପୁଣ ପରୀକ୍ଷା ପରଶୁ କୋଟିଏ ପେଶିଲେ ମହିଷାସୁର ଅଙ୍ଗେ ସାଜେ ଭେଦି ନ ପାରିଲେ ଯେତେ ଦେବସର ବିନ୍ଧିଲାକ କାତ୍ୟାୟନୀ ମହିଷାସୁର ଚିରେ ପଡ଼ି ସର୍ବେ ହେଲେ ହାନି ମହିଷାସୁର ଦେହ ଅଭେଦ୍ୟତ ଜାଣ ଦେବଶାସ୍ତ୍ରମାନ ପଢ଼ି ହେଉଛନ୍ତି ଚୂର୍ଣ୍ଣ ନାରାଜକୁ ଭୟ ଯେ ନ କରେ ମହିଷାରାଏ ଦୁର୍ଗା ଛାମରେ ଦ୍ୱିଗୁଣ ପ୍ରତାପ ଦେଖାଏ ମୁଖନଦ କରିନେ ସେ ଧାଇଁ ଅତି ବେଗେ ଦୁର୍ଗା ବାହନ ସିଂହକୁ ପ୍ରହାରିଲା ସିଙ୍ଗେ ତାହା ଦେଖିଣ ଗର୍ଜଇ ସିଂହ ମହାବଳ ଦୁର୍ଗା ବୋଇଲେରେ ବାଳ ସମ୍ଭାଳ ମୁଁ ଇହାଦେ ବ୍ରତ କରିଅଛି ରେ ଆଗହୁଁ ମହିଷାକୁ ମାରିବି ମୁଇଁ ତୋର କପ ବାହୁଁ
ଦୁର୍ଗାର ବଚନ ଶୁଣି ଶାନ୍ତି ସେ କେଶରୀ। ପୁଣ ପୁଣ ମହିଷାସୁର ଶରୀର ବିସ୍ତାରୀ। କୋପେ ଦୁର୍ଗା ଦେବୀ ଲୁହାସର ଗଦା ଘେନି ମହିଷାସୁର ଉପରେ ପ୍ରହାରିଲେ ପୁଣି। ବୁଲାଣ ମହାମୟ ପ୍ରହାରିଲେ ଶର। କୋଟି ଚନ୍ଦ୍ର ପଡ଼ିଲା କି ମହିଷା ଉପର। କୋଟି ବଜ୍ର ପଡ଼ିଲା କି ମହିଷା ଉପର। ବେନି ଗଦା ମହିଷା ବକ୍ଷ ସ୍ଥଳରେ ପଡ଼ିଲା। କେଡ଼େ ବଡ଼ ଗଦା ବାଜି ଧୂଳି ହୋଇଗଲା। ଆନାବେଳି ଚିରେ ପ୍ରହାରିଲେ ଗଦା ବେନି। ରଣ ଝଣ ଶୁଭିଲା ଯେ ଉଠିଲା ବହନି। ଲୁହାର ଗଦା ଯେଉଁଠି ହେଲା ଭସ୍ମସାତ। ତ୍ରିଶୂଳ ଧରି ମାରିଲେ ପୁଣି ଜଗନ୍ନାଥ। ନିର୍ଭୟ ଦାନବ ବୀର କୋପେ ଧାଇଁଅଛି। ଶୂଳ ଶସ୍ତ୍ର ପଡ଼ି ତାର ନୋହିଲା ଯେ କିଛି। ପୁନଃ ଦୁର୍ଗା ପିସିଲେ ଯେ ବଜ୍ର ମୁଦ୍ଗର। ମହିଷାସୁରର ଶିରେ ପଡ଼ି ହେଲା ଚୂର। କୋପେ ଦେବୀ ବୁଲାଇଲେ ଗଦା ସୂର୍ଯ୍ୟା ଭଳି। ମହିଷାସୁର ଉପରେ ପ୍ରହାରିଲେ ତୋଳି। ସେ ଶସ୍ତ୍ରରେ ନାଶ କଲା ମହିନାମେ ଦୈତ୍ୟ। ସେ ଗଦା ବିନାଶ ହେଲା ମହିଷାସୁର ନାଥ। ପୁନଃ ପ୍ରହାରିଲେ ନୀଳାମ୍ବର ଯେ ପରିଗ। ସେହି ପଡ଼ି ଚୂର୍ଣ୍ଣ ହେଲା ମହିଷାସୁର ଶୃଙ୍ଗ। ଶସ୍ତ୍ର ବିଦ୍ଧନ୍ତୁ ନ ଫୁଟେ ପୁଣି ତାର କାଏ। ସମସ୍ତ ଦେବଙ୍କ ଶସ୍ତ୍ରମାନ ହେଲେ କ୍ଷୟ। ଶସ୍ତ୍ର ପରାୟଣ ମହିଷା ଦାତଇ କପାଳ। ବେଳେ ବେଳେ ତାର ତେଜ ହେଉଛି ପ୍ରବଳ। ତା ଦେଖି କୋପେ ଜଗଜନନୀ ଧାଇଁଲେ। ପରଶୁ କୁଠାର ତୋଳି ବେଗେ ସେ ମାରିଲେ। କରବାଳ ପଡ଼ିଲା ମହିଷାର କନ୍ଧେ। ବେନି ଖଣ୍ଡ ହୋଇନ ସେ ପଡ଼େ ଭୂମି ମଧ୍ୟ। ପଡ଼ିଲା ବେନି ମନ୍ଦିର ଗିରିପ୍ରାୟ ହୋଇ। ଅସୁର ରଡ଼ି ଶବ୍ଦରେ ବ୍ରହ୍ମାଣ୍ଡ କମ୍ପଇ। ଦେଖିଣ ଆନନ୍ଦ ହେଲେ ସର୍ବବୃନ୍ଦା ରକେ। ସାଧୁ ସାଧୁ ଶବ୍ଦ ଯେ ଶୁଭ ତିନି ଲୋକେ। ଆକାଶରେ ଦେବତାଏ କଲେ ହେମବୃଷ୍ଟି। ମାଚା ସିଦ୍ଧ କଲେ ସବୁ ଖଣ୍ଡିଲେ ଅରିଷ୍ଟି। ଶୁଣ ପରୀକ୍ଷିତ ରାଜା ଅପୂର୍ବ କାହାଣୀ। ମହିଷାସୁରର ଚିର ଛେଦି ଗୋସାମଣି। ଦେବତାଙ୍କ ଅଗୋଚରେ ସେ ଅସୁର ମାୟା। ଗର୍ଭ ଭିତରୁ ବାହାର କଲେ ନିଜ କାୟ। ବାଳକ ପ୍ରାୟ ମହିଷାସୁର ନିଜ ମୂର୍ତ୍ତି। ବାମ କରି ପରୀକ୍ଷା ଏକ ଡାହାଣରେ କାତି। ନିଜ ରୂପ ପ୍ରକାଶିଲା ଦୈତ୍ୟ ଯେଉଁ ହାଦେ। ବେଗେ ତ୍ରିଶୂଳ ଧରିଣା ମାରି ଦେବୀ ହୃଦେ। ଶୂଳ ତା ହୃଦେ ବାଡ଼ିଲେ ଦେବୀ ମହାବଳେ। ବିଶ୍ୱରୂପ ପ୍ରକାଶନ ବସି ବକ୍ଷସ୍ଥଳେ। ମହିଷାସୁରର ପୃଷ୍ଠେ ବାମ ପାଦ ଦେଇ। ଦକ୍ଷ ଚରଣ ମାଡ଼ିଲେ ବକ୍ଷସ୍ଥଳେ ନେଇ। ଆକ୍ରୋଶୀ ଶୂଳ ମାରିଲେ ସହସ୍ରକେ ବୁଝେ। ତଥାପି ନ ରହେ ସେ ଦୁଷ୍ଟ ତନୁଜେ। ମହିଷାସୁର ଦାନବ ଯାଉଅଛି ଚଳି। ସମସ୍ତ ବନ କନ୍ଦର ହେଉଅଛି ଧୂଳି। କୁରାଳ ଚକ୍ର ପୁରାଏ ହୋଇ ସେ ଭ୍ରମଇ। ନିଃଶ୍ୱାସକେ ସହସ୍ରକ ଯୋଜନ ଗମଇ। ଊର୍ଦ୍ଧ୍ୱମୁଖୀ ଡାକ ଦେଲେ ଦେବୀ ଗୋସାମଣି। ଆଲୋ କାଳିକା ବାସେଳି ରୁଦ୍ର ନାରାୟଣୀ। ଦୁର୍ଗୋଚନରେ ନବକୋଟି କାତ୍ୟାୟନୀ। 56 କୋଟି ପିଶାଚି 64 ଯୋଗିନୀ। ନବକୋଟି ଶୁଣେ ହାସେ ତ୍ରିଅର୍ବୁଦ ଚଣ୍ଡୀ। 14 କୋଟି ଡାକିନୀ 56 କୋଟି ଚାମୁଣ୍ଡୀ। ଉଗ୍ରତାର ରାମଚଣ୍ଡୀ ତ୍ରିପୁରା କୁଠାରୀ। ଗୋଳକମା ମାରକମା ନିମି ମାହେଶ୍ୱରୀ। ମହାବିଶ୍ୱରୂପ ପ୍ରକାଶ ହୋଇ ମହାବୀର। ଧୂଳି କରିଦେଲା କ୍ଷୀର ଗତେ ଗିରିବର। ମା ପର୍ବତମାନେ ଯେତେ ଥିଲେ ମହିଷାସୁର ବାଦ ବାଜି ଚୂର୍ଣ୍ଣ ହୋଇଗଲେ। ବ୍ରହ୍ମଲୋକ ପର୍ଯ୍ୟନ୍ତ ଶୃଙ୍ଗ ବଢ଼ାଇଲା। ଦେବତାଙ୍କୁ ମାରିବାକୁ ମୁଖ ବୁଲାଇଲା। ଆକୁଳ ଦେବତାମାନେ ନ ପାରନ୍ତି ରହି। ଡାକନ୍ତି ଓ ଦୁର୍ଗା ଦେବୀ କର ହେତୁ ତ୍ରାହି। ମର ଦିବ୍ୟ ମରୁ ଅସୁର ଚଣ୍ଡାଳ। ନିମିଷକେ ନାଶିବ ଅମର ମଣ୍ଡଳ। ଦେବତାଙ୍କ ବିକଳ ଶୁଣି ଗୋସାମଣି। ଲକ୍ଷ୍ୟ କରି ପଦ୍ମେଶ୍ୱର ବସିଲେ ତକ୍ଷଣୀ। ମହିଷାସୁର ଅଙ୍ଗେ ବାଜି ଧୂଳି ହୋଇଗଲେ। ଦେଖି ଜଗଜନନୀ ମହାକୋପ କଲେ। ଦେଖି ମାୟା ଦେବତାଙ୍କ ଅତ୍ୟନ୍ତ ବିକଳ। କଦଣ୍ଡରେ ବସାଇଲେ ଶର ମହାକାଳ। ଗୁଣରୁ ଛାଡ଼ନ୍ତେ ତାକୁ ଜଗତ ଛନ ଛନ। କିଏ ବା ସୃଷ୍ଟି ପଳ ହେବ ଆଜ ଦିନ। ଦେବତାଏ ଭୟ ଶୂନ୍ୟପୁର ପଳାଇଲେ। ସେ ରୁଦ୍ରସ୍ୱର ପ୍ରତାପେ ରହି ନ ପାରିଲେ। ଶେଷରକୁ ଆଜ୍ଞା ତ ଦେଲେ ଗୋସାମଣି। ମହିଷାସୁର କନ୍ଧ ପକାଅ ତୁହାଣି। ଅପଲାଟକ ସରେ ସେ ଜଗତେ ଅଟଇ। ଯାକୁ ପେଶିବ ତା ଶିର କମଳ କାଟଇ। ମନ୍ଦରଗିରି ସମାନ ମହିଷାସୁର କାଏ। ମହାକାଳ ବାଣ ହେଲେ ମେରୁଗିରି ପ୍ରାୟ। କରେ ତାର ବଜ୍ର ନବଶଶିଚ କୁଠାର। ବିଜିତ ତାହାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପ୍ରଳୟ ନଳସର ସେ କଳ୍ପ ଅବତାର। ସବୁ କାଳେ ନାଶ କରେ ପୃଥ୍ୱୀ ମହାଭାର। ହେ ପରୀକ୍ଷା ଦୁର୍ଗା ପେଶୁ ଶର ମହାକାଳ। ମହିଷା ଉପରକୁ ଗଲା ଘେନି କରବାଳ। ତାର ଘରୁ ରୂପ ଦେଖି ଧାଇଁଲା ମହିଷା। ବେନି ଶୃଙ୍ଗ ମାରେ ସେ ନ ରଖି ଯିବ ଆଶା। ପୁଣି ଘୁଞ୍ଚି ଶୃଙ୍ଗ ମାଇଲାକ ମହାବଳୀ। ବାଣକୁ ଧରିଲା ଯାଇ ମହିଷାସୁର ତୋଳି। ଭାଗ୍ୟବତୀ ରାମାୟଣେ ବ୍ରହ୍ମାୟଣେ ଦେବୀ। ଗଙ୍ଗାଧରୀ ମହାଭୀମା କମ୍ପାଳ ଭୈରବୀ। ବାଳେ କଙ୍କାଳୀ ବେତାଳୀ ଲମ୍ବାଟାଇ ରାବି। ଡାକିନୀ ଭୁଆ ଶୁଣି ତ୍ରିସାଗର ଦେବୀ। 18 ମେବାଚି ଚଣ୍ଡୀ ଦେବୀ 80 କୋଟି। ମହାମହିଷ ଉପରେ ଏମାନେ ଯେ ଉଠି। ନବକୋଟି କାତ୍ୟାୟନୀ ମହାକୋପ ନଳେ। ମାରିଣ ବସିଲେ ମହିଷାସୁର ବକ୍ଷସ୍ଥଳେ। 64 ଯୋଗିନୀ ଧରିଲାକ ଶୂଳ ଚାପି। ଦେବୀ ଭୁଜେ ମାଡ଼ିଲାକ ସହସ୍ର କାମରୂପୀ। ପଞ୍ଚପଦ୍ମ ଦେବୀ ମାଡ଼ିଲାକ
ମାଡ଼ି ବସିଲୋକ ଜାନୁ। ସାତପଦ୍ମ ଶୁଣେ ହେଜେ ଚାପି ତାର ତନୁ। ଚାରିପାଦ ଧଇଲୋକ ସ୍ୱପ୍ନ କୋଟି ଦେବି। କ୍ଷୀର ମାଡ଼ି ବସି 64 ଭୈରବୀ। 13 କୋଟି ବ୍ୟାଘ୍ର ତାର ପୃଷ୍ଠମାଂସ ପକ୍ଷୀ। ସିଂହ ଯାଇ ଧଇଲୋକ ତାର ବେଗେ କୁଖି। ସିଂହ ଯାଇ ଧଇଲାକ ତାର ବେଗେ କୁଖି। ତକ୍ଷକ ନାଗ ବେଢ଼ିଲା ପୁଣ ସତେପୁର। ବେନି ପାଟ ଧରିଲା ସେ ନାସିକା ଉପର। ବିଶ୍ୱରୂପ ଧରି ଛାଡ଼ିବେ ମହିଷାକୁ ଚାପି। ଜଗତ ମହିଷାସୁର ଅଟେ କାମରୂପୀ। କୋପରେ ମହିଷାସୁର ଦେହ ଦେଲା ଝାଡ଼ି। ଛିଞ୍ଚାଡ଼ି ହୋଇ ଦେବି ଏ ବହୁଦୂରେ ପଡ଼ି। ଜମ୍ବୁଦ୍ୱୀପରେ ପଡ଼ିଲେ ସ୍ୱପ୍ନ କୋଟି ଦେବି। ଚନ୍ଦ୍ରଦ୍ୱୀପେ ପଡ଼ି 14 କୋଟି ଭୈରବୀ। କୁଶଦ୍ୱୀପରେ ପଡ଼ିଲେ 9 କୋଟି ଚଣ୍ଡୀ। ତିନି ସାଗର ଚାମୁଣ୍ଡା କ୍ରୋଚଦ୍ୱୀପେ ମଣ୍ଡି। ସିଂହଳ ଦ୍ୱୀପରେ ସତ୍ୟପଦ୍ମ ପିଶାଚୁଣୀ। ପାରଦ୍ୱୀପରେ ପଡ଼ିଲେ କୋଟି ଗୋସାମଣୀ। ଚାକଲ ଦ୍ୱୀପରେ 9 କୋଟି କାତ୍ୟାୟନୀ। ପଦ୍ମକ ଡାକି ନେଇଥିଲେ 64 ଯୋଗିନୀ। ଗ୍ରାମେ ପର୍ବତେ ବନ୍ଦରେ ଗ୍ରାମେ ପର୍ବତେ ବନରେ ପଡ଼ିଲେ ଯେ ସ୍ଥାନେ। ଉଠି ନ ପାରିଲେ ବ୍ୟଥା ପାଇ ଦେବୀ ମାନେ। ଛୋଟି କାଣି କୁବୁଜା ଯେ ହୋଇଲା ଯେ ଛୋଟି କାଣି କୁବୁଜା କିଏ ହୋଇଲା ଯେ କେମ୍ପା। ଇଆ ପଞ୍ଜରା ଭାଙ୍ଗନ୍ତି ହୋଇଲେ ବିରୂପା। ଯେ ଯହିଁ ପଡ଼ିଲେ ସେ ରହିଲେ ସେଠାଇଁ। ଦୁର୍ଗାଦେବୀ ବୋଇଲୋକ ଡାକେଶ୍ୱରୀ ରାଇ। ଦେବୀ ପଡ଼ିଲେ ଲୋ କାହିଁ ଚିଡ଼ଚାଡ଼ି ଯେ ହୋଇ। ସିଦ୍ଧରୂପେ ପୂଜା ପାଉଥାନ୍ତୁ ସେଇଠାଇ। ପାଷାଣ ହୋଇ ତାଙ୍କର ବାକ୍ୟ ହେଉ ସିଦ୍ଧି। କାଷ୍ଠ ପାଷାଣ ମୂର୍ତ୍ତି କାତ୍ରି ପ୍ରକାର ବିଧି। ଦୁର୍ଗାର ବଚନେ ଡାକେଶ୍ୱରୀ ଡାକ ଦେଲା। ଏ ଦେବୀ ଏ ଚରଣାଦି ତୁମ୍ଭର ବାଜିଲା। ଜଗତ ଜନନୀଙ୍କର ଆଜ୍ଞା ପରମାଣେ। ଯେ ଯହିଁ ପଡ଼ିଲ ପୂଜା ପାଅ ସେ ସ୍ଥାନେ। ଯେ ଯହିଁ ପଡ଼ିଲ ପୂଜା ପାଅ ସେ ସ୍ଥାନେ। ଶୁକମୁନି ବୋଲେ ଶୁଣ ପରୀକ୍ଷିତ ରାଜା। ସମସ୍ତେ ପାଷାଣ ରୂପେ ପାଇଲୋକ ପୂଜା। ଦେବୀମାନେ ଯେଉଁ ଉଡ଼ିଗଲେ ସେ ଗଗନେ। ସିଂହକୁ ଘେନିଣ ଦେବୀ ରହିଲୋକ ଶୂନ୍ୟେ। ତ୍ରିଶୂଳ ମାରିଣ ରହିଛନ୍ତି କାତ୍ୟାୟନୀ। ଧର୍ମେ ମହିଷାସୁର ନବଖଣ୍ଡ ଯେ ମେଦିନୀ। ପୃଥିବୀ ମଧ୍ୟରେ ସେ ନ ପାରିଲା ରହି। କ୍ଷୀର ସମୁଦ୍ର ମଧ୍ୟରେ ହେଲା ଜଳସାଇ। ମହାନବ ଜଳେ ଦେବୀ ଏହାକୁ ମୁଁ ମାଡ଼ି। ଅଗାଧ ଜଳରେ ପଡ଼ି ମରୁ ଏହି ବୁଡ଼ି। ଏମନ୍ତ ବିଚାର କଲା ସେ ମହିଷାସୁର। ଉଳେକ ମାଡ଼ିଛି ଆଣ୍ଟେ ମୋହରି ହୃଦର। ନ ପାରିଲେ ଅବଳାକୁ ମୁହିଁ କେବେ ଜିଣି। ଭଲା ବଳ ବହିଅଛି ଅଙ୍ଗେ ଏ ତରୁଣୀ। ଏହାକୁ ଅଗାଧ ଜଳେ ବୁଡ଼ାଇ ମାରିବି। ଏଥିରୁ ବର୍ତ୍ତିଲେ ଦେବତାଙ୍କୁ ନ ରଖିବି। ଏମାନେ ଭିଆଇଛନ୍ତି ଦେବତା ସେନା। ଆଜ ଜାଣିବେ ଏହାର ବଳବୀର୍ଯ୍ୟ କିନା। ଏତେ ଭାବି ବୁଡ଼ିଲେ ସେ ମହାନବ ଜଳେ। ଶୂଳ ମାଡ଼ିଛନ୍ତି ଦେବୀ ତାର ବକ୍ଷସ୍ଥଳେ। ବୁଡ଼ିଗଲା ଅସୁର ଯେ ଅଗାଧ ଜଳରେ। ଦୁର୍ଗାଦେବୀ ବୁଡ଼ିଗଲେ ତାହାର ଶୃଙ୍ଗରେ। ଲକ୍ଷେ ତାଳ ଜଳେ ବୁଡ଼ିଗଲା ସେ ଦଇତ। ଦୁର୍ଗାଦେବୀ ତହିଁ ବୁଡ଼ି ହୋଇଲେ ଚକିତ। ବିଚାରନ୍ତି ଏହାକୁ ତ ନ ପାରିଲେ ମାରି। ଛାଡ଼ିଦେଲେ ମାରିବ ଏ ବ୍ରହ୍ମା ଆଦି କରି। ଶୂଳ ଛାଡ଼ିଲେ ତ ଆଉ ନ ପାରିବେ ଧରି। ଜଳୁ କାଢ଼ିବି ଏହାକୁ କି ଉପାୟ କରି। ଧନ୍ୟ ଏହାର ଜୀବନ ବିଧାତା ରଚିଲା। ଜଳ ଅନଳରେ ଏହା ମରଣ ନୋହିଲା। ଘୋର ଗର୍ଜନ କରେ ଜଳରେ ମହିଷା। ଦୁର୍ଗାଦେବୀ ଛାଡ଼ୁଛନ୍ତି ମାରି ଭାବରସା। ଦୁର୍ଗାଙ୍କର ଭାବନାରୁ ଏସନ ସମୟେ। ସର୍ବଶୁଭେ ଏକ ଦେବୀ ଜନମ ଯେ ହୁଏ। କାମ୍ୟକ ବନରେ ରହି ଜଳପାଶ ଘେନି। ବିଶ୍ୱରୂପ ପ୍ରକାଶିଲେ ପୁରିଲା ଅବନୀ। ମହିଷାସୁର ହୃଦୟରେ ଲଗାଇ ଝିଙ୍କିଲେ। କ୍ଷଣକେ ଜଳ ଭିତରୁ କୂଳକୁ ଆଣିଲେ। ମହିଷା ଅଙ୍ଗେ ମାଡ଼ିଛନ୍ତି ଶୂଳ ଦୁର୍ଗାଦେବୀ। ଅସୁର ଗର୍ଜନେ କମ୍ପୁଅଛି ପୃଥ୍ୱୀଦେବୀ। ଦୁର୍ଗାଙ୍କ ପାଖରେ ସାହା ନାହିଁ ଆଉ ନ କେହି। ଏକା ସର୍ବମଙ୍ଗଳା ଯେ ଛନ୍ତି ଉଭା ହୋଇ। ମହିଷା ଯହୁଁ ବିନାଶ ନୋହିଲାକ ପୁଣି। ଅଦ୍ଭୁତ ଦେବୀ କି ଚାହିଁଲାକ ଗୋସାମଣୀ। ଦେବୀଙ୍କର ମନ ଜାଣି ସେ ଦେଲେକ ସମ୍ବାଦ। ମନରେ ମହାବାୟୋଗ ନୁହଁସି ବିଷାଦ। ଶୁଣସି ଗୋ ମାତା ଏବେ ମହିଷାସୁର କଥା। ଶିବ ପ୍ରବେଶ ଯୋଗରେ ଦୋଷ ବ୍ରହ୍ମଦେତା। 80 ସହସ୍ର ବର୍ଷ କଲା ଘୋର ତପ। ଏନେ ବର ଦେଲା ପିତା ତାପ ଅନୁରୂପ। ପୁରୁଷକେ ଅବଧି ମାଗିଲା ଏ ବର। ବିଷ୍ଣୁ ସମାନ ନ ହେଲେ କରିଲେ ସମର। ମନ୍ତ୍ରୀ କହିଲା ବୁଝାଇ ଏହାର ଆଗର। ବିଷ୍ଣୁ ହୋଇ ବେଟି ସ୍ତ୍ରୀ ରୂପେ ଅବତାର। ମହିଷା ହୋଇଲା ମନ୍ତ୍ରୀ କିଶୋତର ବୁଦ୍ଧି। ସ୍ତ୍ରୀ ଛାରକୁ ଭୟ କରି ବର କି ମାଗିବି। ସ୍ତ୍ରୀ ଛାର ପାମରି କିସ ଶକ୍ତି ତାଙ୍କ ହୁଏ। ତାହା ଛାରକୁ ମୋହର ପୁଣ କିସ ଭୟ। ମନ୍ତ୍ରୀ ବୋଲେ ଦେବଙ୍କର ଅଚିଟି ବି ଆଣ। ସ୍ତ୍ରୀ ରୂପରେ ଜନ୍ମ ହୁଏ ଦେବ ନାରାୟଣ। ଏହା ଶୁଣି ମହିଷାକୁ ଲାଗିଲାଟି ଚିନ୍ତା। ବ୍ରହ୍ମାଙ୍କୁ ବୋଇଲା ତମେ ଦୈତ୍ୟ ବଳବନ୍ତା। ପିତା ବୋଇଲେ ରେ ମାଗୁ କିନା ବର ଯାହା। ଆଦିତ୍ୟ ଅସ୍ତ ପର୍ଯ୍ୟନ୍ତ ଦେବି ତୋତେ ତାହା। ସ୍ୱାମୀ ଯେଉଁ ସ୍ତ୍ରୀ ଯୁଦ୍ଧ ଜିଣିବଟି ମୋତେ। ମୁଁ ବଧ ହେବି ତା ଜାନୁ ଯୌବନ ଦେଖନ୍ତେ। ମାଗ ଏ ବର ବ୍ରହ୍ମାଙ୍କୁ ମାଗିଅଛି ପୂର୍ବେ। ତୁ ତାହାକୁ ବଧ କରି ଲୋଡ଼ୁଅଛୁ ଏବେ। ମାଗ ତୋର ଭଗମାର୍ଗ ନ ଦେଖଇ ଯେବେ। କୋଟି ଯୁଗେ ମହିଷାସୁର ନ ମରଇ ତେବେ। ଏ ରୂପ ଛାଡ଼ିଣ ହେବୁ ତୁ ଲଗ୍ନ ସାଇ। ମହିଷା ମୋହ ହେବ ତୋର ଯୌବନକୁ ଚାହିଁ। ଅଦ୍ଭୁତ କହିଲା ଦେବୀ ଏହୁ ବାଣୀ। ଦୁର୍ଗା ବିସ୍ମୟ ହୋଇଲେ ତାର ବାକ୍ୟ ଶୁଣି।
ବୋଇଲେ ଆମର ନାଗ ଲୋକ ତ ଦେଖନ୍ତେ ଆଗ ମୁଁ ଉଲଗ୍ନ ରୂପ ହୋଇବି କେମନ୍ତେ। ଏହା ଶୁଣି ବୋଇଲେ ଅଦ୍ଭୁତ ମହାଦେବୀ ଉଲଗ୍ନ ହେଲେ ଦୈତ୍ୟ ହେବ ପରାଭବୀ। ତୁ ଯେବେ ଗୋ ଏ କଥାକୁ କରିବୁଟି ପକ୍ଷା ଦେବଙ୍କ ଶ୍ରୀ ତୁଟିଲ ନଈବିଟି ରକ୍ଷା। ସତ୍ୟ ତ୍ରେତୟ ଦାପର କଳିର ଏ କଥା ଏମନ୍ତ ନହେଲେ ମହିଷା ନାମରେ ଗୋ ମାତା। ଏ ସମୟ ଦେବତାଏ ପ୍ରକାଶିଲେ ବାଣୀ ଯାହା କହିଲେ ଗୋ ସତ୍ୟ ଦୁର୍ଗତି ତାରିଣୀ। ଏକଥାକୁ ମାଗ ତୁମେ ନ କଲେ ସମତ ନିଶ୍ଚୟ 14 ଭୁବନ ଲୋକେ ହେବେ ହତ। ଦେବତାଙ୍କ ବଚନରେ ଦେବୀ ମହାମାୟା ଅଦ୍ଭୁତ ଦେବୀଙ୍କର ଠାରେ କଲେ ଦୟା। ବୋଇଲେ ମଙ୍ଗଳେ କହୁ ମଙ୍ଗଳେ ବଚନ ତୋ ଯୋଗୀ କଷ୍ଟରୁ ଦେବେ ପାଇଲେ ଗୋ ପ୍ରାଣ। ମୋର ସଙ୍କଟ ଯେବେ ଫେଡ଼ିଲୁ ଅବଳା ତୋହର ନାମକୁ ହେଉ ଶ୍ରୀ ସର୍ବମଙ୍ଗଳା। 3 ପୁର ମଧ୍ୟ ତୁଇ ପା ଅଗ୍ର ପୂଜା ବୃହସ୍ପତି ସମାନ ତୁ ପଣ୍ଡିତା ହୁଅ ଯା। ବ୍ରହ୍ମକ୍ଷେତ୍ର ବୈଶ୍ୟ ଶୂଦ୍ର ଅଷ୍ଟଦଶ ବର୍ଣ୍ଣେ ତତେ ପୂଜା କରନ୍ତୁ ଗୋ ସର୍ବତୋଷ ମାନେ। ଜୟ କାତ୍ୟାୟିନୀ ସର୍ବମଙ୍ଗଳା ଗୋ ତୁହି ବିପଦ ନାଶିନୀ ବିପଦ ଖଣ୍ଡିନୀ ନାମ ତୋହର ଅଟଇ। ସଙ୍କଟ ତାରିଣୀ ମାଗ ଦୟା ତୋର ବୁଦ୍ଧି ଦୁର୍ଗା ଦୁର୍ଗତି ଖଣ୍ଡିନ କାର୍ଯ୍ୟ କରୁ ସିଦ୍ଧି। ଜୀବଜାତ ବିନାଶ ତୋହର ସେ ହେତୁ ସଙ୍କଟ ତାରିଣୀ ଦୁର୍ଗା ଦେବୀକୁ ଜୟ ତୁ। ଏକମନେ ଯେ ଶୁଣେ ମଙ୍ଗଳାଙ୍କ କଥା ଆପଦ ମନ ଖଣ୍ଡଇ ଛାଡ଼େ ସର୍ବବ୍ୟଥା। ସର୍ବମଙ୍ଗଳା ସ୍ମରନ୍ତି ବୁଦ୍ଧି ହୁଏ ବୁଦ୍ଧି ସର୍ବମଙ୍ଗଳା ସ୍ମରନ୍ତି ନାଶ ଯାଇ ବ୍ୟାଧି। ସର୍ବମଙ୍ଗଳା ସ୍ମରନ୍ତି ବିନାଶ ଉତ୍ପାତ ସର୍ବମଙ୍ଗଳା ସ୍ମରନ୍ତି ପୁତ୍ର ହୁଏ ଜାତ। ପ୍ରତ୍ୟକ୍ଷ ବରଦାୟିନୀ ସେହି ମହାଦେବୀ ତାହାର ଚରଣ ଭାବିସି ସାରଳା କବି। ସର୍ବମଙ୍ଗଳା ଚରଣେ ନିତ୍ୟ ଥାଉ ସେବା ଶୂଦ୍ରମୁନି ସାରଳାକୁ ଗତି ମୁକ୍ତି ଦେବା। ଶୁଣ ପରୀକ୍ଷିତ ତୁହ ବୋଲି ଭୂକ ବ୍ରହ୍ମା ମହାଦୂର ପଦ ମହିଷା ଅସୁର ମହିମା। ଜୀବନ ବୁଦ୍ଧି କହିଲେ ସେ ସର୍ବମଙ୍ଗଳେ ସେ ବଚନ ଦୁର୍ଗା ଘେନିଛନ୍ତି ହୃଦୟସ୍ଥଳେ। କିନ୍ତୁ ଉତ୍ତର କୂଳକୁ ଆଣି ମହାମାୟୀ ବୈଶା ନ ରହେ ପବନ ଠାରୁ ବେଗେ ଯାଇ। ମଙ୍ଗଳା ବୋଇଲେ ମାଗ ବିଳମ୍ବ ନ କର ଏ ରୂପ ଛାଡ଼ିନ ଆନ ରୂପ ଏବେ ଧର। ବିଳମ୍ବ ନ କର ସୃଷ୍ଟି ହେଉଅଛି ନାଶ ବନଗିରି ପୂର୍ଣ୍ଣ ହୁଏ ପାଇ ଆର ତ୍ରାସ। ଦୁର୍ଗା ବୋଇଲେ ଅକ୍ରମ ଅଟେ ଯେଉଁ କଥା କାହିଁ ଦେଖାଇବେ ନେଇ ଦେଖିବେ ଦେବତା। ନମରୂପ ଛକି ଧନୁଜ ଚଣ୍ଡଳ ନଥାନ୍ତୁ କି ନାଲ ଦେବେ ଗଗନମଣ୍ଡଳ। ନଥାଉ କି ନାଲ ହେଉ ନବଦ୍ୱୀପା ପୃଥି। ତ୍ରିଲୋକୀ କି ଦୂଷିତା ମୁଁ ହେବି ମହାସତୀ। ତ୍ରିଲୋକୀକି ଦୂଷିତା ମୁଁ ହେବି ମହାମତୀ। ଏସନେ ନିରାଶ ବାଣୀ ଦୁର୍ଗାଙ୍କର ଶୁଣି ସ୍ୱର୍ଗ ଦେବେ ଡାକ ଦିଅନ୍ତି ରଖ ଗୋସାମଣି। ମଙ୍ଗଳା ବୋଇଲେ ନାହିଁ ନ କଲୁ ଆଗହୁଁ ଦେବତା ହୋଇଥାନ୍ତି ନିରାଶ ବେଳହୁଁ। ଜନ୍ମ ହୋଇ ବିନାଶୁଲ ସହସ୍ରକେ ଭୁଜ ଦେବେ ଦେଲେ ସମସ୍ତଙ୍କୁ ସଶସ୍ତ୍ର ନାରାଜ। ପ୍ରତିଗ୍ରହ କଲେ ତାହା ଦେବତାଙ୍କୁ ତାହୁଁ ମହତଙ୍କର ବଚନ ଅନ୍ୟ ହେବ କାହୁଁ। ନିଶ୍ଚିନ୍ତ ଦେବେ ରହିଲେ ସ୍ୱର୍ଗେ ତ ଆଦେଶ ପୁନଃ ସ୍ଥାନ ଭ୍ରଷ୍ଟ ହେବେ କହ କେଉଁ ଦୋଷେ। ପୂର୍ବ ଛାଡ଼ି ପଶ୍ଚିମରେ ଉଦୟ ଦିନ କର ଦକ୍ଷିଣ ଛାଡ଼ି ନିସିନ୍ଧୁ ମାଡ଼ିବ ଉତ୍ତର। ପର୍ବତ ଉପରେ ଯେବେ ଫୁଟିବ ନଳିନୀ ତେବେ ଆନ ନୁହଁ ଏଠି ମହତଙ୍କ ବାଣୀ। ଅନେକ କଟାଳ ଯେଉଁ କଲେକ ଦଇତେ ତେଣୁ ମହତ ଲିବେ ଆଶ୍ରା କଲେ ତତେ। ତେଣୁ ମହତ ଲକ୍ଷୀ ଆଶ୍ରା କଲେ ତତେ। ଛାଡ଼ି ମନୁଭ୍ରାନ୍ତି ଖଣ୍ଡ ଦେବଙ୍କ ଆପଦ। ଏତେ ବୋଲି ନମିଲେକ ସର୍ବେ ପଦ୍ମପାଦ। କ୍ଷଣକାଳେ ବିଶ୍ରାମ ନ କଲେ ଜାତୁ ଧାନ। ପଞ୍ଚଶଶ ଯୋଜନ ତ ସେ କାମାକ୍ଷା ବନ। ତମ ପରିବେଶ ଯାଇ କ୍ଷଣେ ହୋଇଲା ବେଳେ ଅସୁରର ପ୍ରତାପ ବଢ଼ିଲା। ତାରିଣୀ ନାମେ ଉତ୍ତରୁ ବହେ ଯେ ନଦୀ ପୁଣ ମଙ୍ଗଳା ଯେ ବାକ୍ୟର ପ୍ରବଧି। ମଙ୍ଗଳା ବିନୟ ଶୁଣି ଦୁର୍ଗତି ତାରିଣୀ ଚାମୁଣ୍ଡା ରୂପକୁ ଧଇଲାକୁ ଗୋସାମଣି। ବିବସନ ହେଲେ କେଶ କର୍ଣ୍ଣ ମୁକଳ। କାଛଟା ପିନ୍ଧିଲେ ଦିଶେ ଜାନୁଜ ଯୁଗଳ। ସ୍ଥାନ ଯୌବନ ସମସ୍ତ ହୋଇଲାକ ଦୃଶ୍ୟ 33 କୋଟି ଦେବତା ପାଇ ମହାତ୍ରାସ। ଏସଣ ଦକ୍ଷିଣ ମହିଷା ଚକିତରୁ ହୋଇ ବେନି ଲୋଚନରେ ଦୁର୍ଗା ରୂପକୁ ଚାହିଁ। ଦେବଙ୍କୁ ଦୁର୍ଲଭ ଯେଉଁ ଭୋଗ ମାର୍ଗ ସ୍ଥାନ ତା ଦେଖିବାକୁ ମହିଷା ହୋଇଲା ଭାଜନ। ମହିଷାସୁର ହୃଦୟରେ ଭାଳେ ପୁଣି ପ୍ରତ୍ୟକ୍ଷ ମହାତ୍ମାଣୀ ଦୁର୍ଗତି ତାରିଣୀ। ସଂଗ୍ରାମେ ନାଶନ ହେଲା ଯହୁ ମୋର କାଏ ମହାକୋଟକୁ ବାଞ୍ଚିଲା ସ୍ତ୍ରୀଲିଙ୍ଗ ଉପାୟ। ଏବେ ମୁଁ ଯେବେ ମୃତ୍ୟୁକୁ ନ କରିବି ଇଚ୍ଛା ପ୍ରାଣ ବିସର୍ଜନ କାଳେ ହୋଇବି କି ରକ୍ଷା। ମହିଷା ଭାବରେ ମୋର ପଞ୍ଚଆତ୍ମ ପଞ୍ଚମନ କାଳେ ଲୟ ରହୁ। ଦୁର୍ଗା ଜାନୁସ୍ତନ ବକ୍ଷସ୍ଥଳେ ଶୂଳ ଭୋଷା ହୋଇଅଛି ମୋର ନ ଗଳେ ଦେହରେ ତିଳକ ମାତର। ପିତାମହର ବଚନ ସତ୍ୟ କରିଅଛି ଏ ଯୋଗରେ ଛାଡ଼ିବି ଜୀବନ। ଅକ୍ଷୟ ବର ସେ ମୋତେ ଧାତା ଦେଇଥିଲା ମୋ ସାକ୍ଷାତ ଏହାତେ ମୃତ୍ୟୁଭେଦ ଯେ କହିଲା। ମୁଁ ସ୍ଥିର ହୋଇନ ଯେ ରହିବ ହିଁ ଏବେ ସେ ତ ହୋଇଲେ ସତ୍ୟ ଭଗ୍ନ ହେବି ତେବେ।
हे परीक्षा हृदय महिषा यह विचार दुर्गा रूप देखिक चकित रही निश्चित रहे तारिणी नदीर कूल निबिड़े माड़िले शूल देविता पक्षरे अधमुखी चाहे से असुर महिषा त्रिलिंग दक्षिण से होइले निराश निश्चल होन तहु महिषासुर रही दुर्गादेवी मुख्य अनुक्षण चाहे जो मृत शव पर महिषासुर रहे दुर्गादेवी मन प्रफुल्लित हुए दुर्गा बोइले मंगला बदन को चाहे तोर प्राय देवी एक देखिला मो नहीं सुपंडित विज्ञा तू अटू जानतु ही तो वचन महिषा को बध कली मुहि अनेक देवी कली मुहि जन्म समस्त देवी मध्य अटू मुख्यवान समस्त सिद्धा मोर तोर पर साधे सिद्धा मंगला बोलतु लोके तत्व राधे देवता गरिष्ठ कलु तु शांति ए महिमंडल तो गो फेड़िलु दुर्गति समस्त जने तते गो अर्चना करंतु आपद अरिष्टि मान तोहरे खंडंतु आकाशे बहु आनंद देव होइले देवता बोइले संसार रक्षा कलु जगन्माता जे जन सेविब तत्व भक्ति दिन तांकर दुख मान हेबक खंडन शुण परीक्षा तु उत्तम रहस्य अष्टमी से असुर जहूँ गला नाश दुर्गा स्तन जानू चाहे से महिषासुर मृत शव परी पड़गला हो स्थिर दुर्गा विचरती रत्नसन पर्वत महिषा को माड़ी विजय करवाटी एते विचरण मन दुर्गा महामाई समस्त असुरगण जो लेखे दैत्य बल सकल को नासी गोसामणि महासानंद विश्व दुर्गति तारिणी चामुंडा रूपधरण महिषा कुमारी समस्त देवी मान को छामुक हकारी नारायणी ब्रह्माणी रुद्राणी भैरवी इंद्राणी वासली चर्चिकाई माधवी कालिका कंकाली बेताड़ी जो उग्रतारा संपत्ति मातंकी निमिजाई से त्रिपुरा रामायण चंडी शांति कांति मारकमा उठारी अतुटाई गोलकमा इत्यादि जे 64 जगदीगण मान नवकोटि कात्यायनी विशाचुनी गण 18 पद्म से चंडी शुणे हाँ मूर्ति डाकिनी सहित सर्वे छामुरे मिलती जग्निवृंद देखी आज्ञा देली ठाकुराणी असुर बल तो शेष होइले गोपुणी जेनाबली नगर को सर्वे एवं जाओ तही थी असुर असुरी सर्व खाओ आज्ञा प्रमाणे धाइले देवी माने दक्षिण प्रवेश हेले जेनाबली स्थान देखिले पूरा अमरावती की अति किसी सम प्रसाद जगटी अट्टालिका मनोरम धाई देवी माने भांगी नारखार कले असुरी माने धरण खाइले एड़ बड़ रास्त्र जे है हाल भली असुरी माने छाड़ती बोबाड़ी ता शुणी कर देवी माने झांप दियंती तुंड विस्तारण सबू धरी गिली जाती बालकों के मेल सका भांगी परकार खेली करे देवी मानती सुखरे वृद्ध बालक असुरी जे थे निमिषके जग्निगण मुख्य नाश गले मेदा मांस सर्वे दही ग्रास कले जेनाबली नगरी एक कोटिन रहिले अष्टमी अंतरे महानवमी प्रवेश नाश होइले जे तही समस्त राक्षस शुण परीक्षा राजा कहे शुक ब्रह्मा चंडी युद्धर अंतरे हेमंत महिमा असंख्य अगोचरित असंभव कथा देवों को दुर्लभ अट समरवरता कन्या अष्टमी दुर्गा हेले उत्पत्ति नवमी दिन देवता कले श्रुति से दिन जो दुर्गा देवी केशरी आरूढ़े रत्नगिरी शिखे विजय कले जाए गाढ़े से दिन जो तही हेले संग्राम शुक्लाष्टमी अंते महानवमी विश्राम कन्या शुक्ल नवमी कालरात्रि कुमारी महानवमी रात्रि हेले मरामरी जेते असुरी माने तही थिले जोगिनी मानक मुखरे समस्ते पड़िले असुरी संगे गले जो नाश देवे अनेक उत्सव कले को आकाश असुर बड़े नाशुन सर्वदेवी माने प्रवेश होइले जे दुर्गा सन्निधाने दुर्गा देवी बोइले को मुख चाही असुर बल मान को पाइले कि तही दुर्गार वचन कहते से निमि जाए जे जहाँ खाइलु गो किछि तो ही नहीं शुणिकर दुर्गा देवी होइले हरस देवता विपरीत देवता बहिरीत सब गले नाश जय जय शब्द शुभ ही आकाश हरस हेले समस्त दिदोष देवी माने उभा हेले चाही जय दुर्गे सर्वमंगल माई हकारिले बेगे आज्ञा पाइन से मंगला देवी बेगे आसी करपति जोड़न से वचन संभाषी भदेवी दुर्गे कहीं हकर हो आज्ञा हो भोग हो जनाऊँगी शुणी दुर्गे मंगला को कहती वचन देवों को दुर्लभ देवी कथा मान यहाँ कहीं थोड़ा कह दिव्य स्थान यहाँ तेज के सहीवाक भाजन एक मत बुद्धि कह गो मंगला
ମୁଁ ତ ଦେଖୁଅଛି ସର୍ବେ ସର୍ବେ ସହ ଅନର୍ଗଳା ସର୍ବମଙ୍ଗଳା ବୋଇଲେ ଶୁଣ ଗୋସାମଣି ମୁଁ ତୁମ ଛାମରେ କହୁଅଛି ମହାତ୍ମାଣୀ ମୋତେ ଦିଶଇ ଗୋ ମାଏ ଏସନଗ ବାଟ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସୌରାଷ୍ଟ୍ର ଏ ଚତୁର୍ଦିଗରେ ରହିବେ ଗୋ ଦେବୀମାନେ ଅନୀତି ନ କରିବେ ତ ଆଜ୍ଞା ପରମାଣୀ ଦେଶ ବିଦେଶ କଟକ ପାଟଣା ଆଜ୍ଞାରେ ରହିବେ ଯାଇ ଯେଜା ଖଣ୍ଡରେ ମାଗ ଗ୍ରାମ କିଛି ମାଏ ଦେଇଥିବା ବାଟି ସୁଖେବାକୁ କରିବେ ଯେ ଯେଜା ଆସି ମାଟି ଦୁର୍ଗା ଜଉଁଆ ଶୁଣିଲେ ମଙ୍ଗଳାଙ୍କ ବାଣୀ ଅତ୍ୟନ୍ତ ସାନନ୍ଦ ହେଲେ ଦୁର୍ଗତି ତାରିଣୀ ସମସ୍ତ ଦେବୀଙ୍କୁ ଦୁର୍ଗା ହକାରିଲେ ପାଶ ଗ୍ରାମକେ ରହଲ ଜଣେ ଜଣେ କରି ବାସ ଜମ୍ବୁଦ୍ୱୀପ ପୃଥିବୀରେ ରହ ତୁମେ ଯାଇ ଦେଶ କଟକ ପାଟଣା ଯାହା ମନ ଜହିଁ ଦୁଃଖୀଜନମାନଙ୍କର ଆପଦ ଖଣ୍ଡିବ ଯେ ଯାହା ମନ ଆସିବ ଗୋ ତା ସିଦ୍ଧ କରିବ ମୁଁ ଆଜ୍ଞା ଘେନି ତୁମ୍ଭେ ରହଲ ତୁରିତ ତୁମ୍ଭ ବଚନ ପ୍ରତ୍ୟକ୍ଷ ହୋଇବ ଗୋ ସତ ଏପରି ଆଜ୍ଞା ପାଇଲେ ଯହୁଁ କାତ୍ୟାୟନୀ ଯେ ଯାହାର ରହିଲେ ସେହି ଗ୍ରାମ ସୀମା ଘେନି ପୂର୍ବ ପଶ୍ଚିମ ଉତ୍ତର ଦିଗ ଯେ ଦକ୍ଷିଣ ଯେ ଯାହାର ରହିଲେ ଗ୍ରାମେ ଗ୍ରାମକ ଘେନିଣ ଆପଦ ଅରିଷ୍ଟମାନେ କରନ୍ତି ଯେ ଶାନ୍ତି ଯେ ଯାହାରେ ରହିଲେ ହୋଇ ମହାଶାନ୍ତି ମୂର୍ତ୍ତି ଏତୁଅନ୍ତ ଶୁଣ ପରୀକ୍ଷିତ ମହାରାୟ ଦୁର୍ଗାର ଚରିତ ଶୁଣି ପାପକର କ୍ଷୟ ଆକାଶରେ ଦେବତାଏ ହୋଇଲେ ହରସ ବୋଇଲେ ସମସ୍ତେ ଯିବା ଦୁର୍ଗାଙ୍କର ପାଶ କରେର ଅର୍ଘ୍ୟ ଦୂରଣ ସର୍ବଦେବତାଏ ବୋଇଲେ ଶାନ୍ତି କରିବା ଚାଲ ମହାମାୟୀ ସମସ୍ତ ଦେବତାମାନେ ବହୁତ ସାନନ୍ଦେ ବିନୟ ଭାବେ ପ୍ରବେଶ ହେଲେ ଅଷ୍ଟକନ୍ଦେ ଅନେକ ବେଶଭୂଷଣ ହୋଇ ଦେବଗଣ ବହୁଶଲ୍ୟ ସମ୍ଭ୍ରମରେ ଘେନି ଦ୍ରବ୍ୟମାନ ଦେଖିଲେ ଗୋସାମଣୀଙ୍କୁ ବିବଚନ ସାଇ ଲଜ୍ଜା ପରେ ସନ୍ନିଧକୁ ନ ପାରିଲେ ଯାଇ ଦେବତାଙ୍କୁ ଦେଖି କୋପ କଲେ ଦେବୀ ଦୁର୍ଗେ ଆଜ ବିହନ୍ତା ପୁରୁଷ ନଥଇବେ ସ୍ୱର୍ଗେ ଦେବୀ ଅସୁରଙ୍କୁ ଦେଉଥାନ୍ତି ଏନେ ବର ଏହାଙ୍କର ବରେ ନାଶ ଯାଇ ତିନି ପୁର ଏହାଙ୍କର ବରକୁ ଶକ୍ତି ହୋଇବ କାହାର ମମ ଭଗ ଦେଖିବାକୁ ଦିଅନ୍ତି ଏ ବର ମୁଖି ଉଲ୍ଲଗ୍ନ ହୋଇବି ଏହାଙ୍କ ବଚନେ ନଥାନ୍ତୁ ସ୍ୱର୍ଗରେ ଏବେ ଦେବଗଣମାନେ ଦୁର୍ଗା କୋପ ଜାଣିକର ସର୍ବଦେବତାଏ ଆକାଶ ପଳାଇଲେ ସେ କରି ମହାଭୟ ତେଲକି ଘଟିଲେ ଦେବୀ ଶ୍ରୀ ଚାମୁଣ୍ଡା ରୂପେ ମହାକଙ୍କାଳୀ ବେତାଳେ ଶୁଣିଆ ସ୍ୱରୂପେ ବିକଟାଳ ରୂପ କରେ ଖପର ଯେ ଖଣ୍ଡା ମୁକୁଳିତ କେଶ ବିଶ୍ୱବ୍ୟାପିତ ଚାମୁଣ୍ଡା କଙ୍କାଳୀ ରୂପକୁ ଦେବେ ନ ପାରିଲେ ଚାହିଁ ମହାତାପ ଦେବତାଏ ନ ପାରିଲେ ସହି ସମସ୍ତ ଦେବତାମାନେ କୁଟେ ଗୋପ୍ୟ ହେଲେ ବିଶ୍ୱନାଥ ଦେବତା ଯେ ଯାଇ ନ ପାରିଲେ ବେଶ ଅସମ୍ଭାଳ ଲମ୍ବମାନ ଜଟା ଭାରି ନୃତ୍ୟ କରନ୍ତି ଜହର ପଳାଇ ନ ପାରି ଭୟ ହର ନାଶକ ନୃତ୍ୟରଙ୍ଗେ ଭୋଳା ଏକବିଂଶ ମୂର୍ଚ୍ଛନା ପଞ୍ଚଦୋଷ ମୁକୁଳା ଭଞ୍ଜପୁଟ ଚଞ୍ଚପୁଟ ଘଟିତ ଉଚ୍ଚଟି ପଞ୍ଚତାଳ ଧରିଣେ ସେ ତାଣ୍ଡବରେ ଖଟି ବନରେ ଶପଥ ସ୍ୱର ଅଧାଟି ଯୁଗୁଣା ଜଗତ ଜନନାଥ ଭାଜି ବୋଇଲେ ଭେଟଣା ବୀର ବିବଚ ସୁନ୍ଦର କରୁଣେ ସେହି ସ୍ତମ୍ଭନ ମୋହନ ଭୟଙ୍କର ସ୍ୱରୂପ ହିଁ ମାରୁତାରୁ ଚାହିଁବା ବା ମୋର ଏହି ରୂପ ତାମନ ମୋହ ହେବ ବା ଦେଖି ମୋ ସ୍ୱରୂପ ଏମତ ବିଚାର ମାରୁତାରୁ ଚାହିଁବା ବା ମୋର ଏହି ରୂପ ତାମନ ମୋହ ହେବ ବା ଦେଖି ମୋ ସ୍ୱରୂପ ଏମନ୍ତ ବିଚାର କରି ନୃତ୍ୟ ସେ କରନ୍ତି ପରବ୍ରହ୍ମନାଥ ସେ ଅଭୟ ବିଶ୍ୱମୂର୍ତ୍ତି ଜଗତରେ ସାରସେହୁ ରହସ୍ୟର କଳା ଦେବତାଙ୍କ ମୁହଁନ୍ତି ସଦା ନୃତ୍ୟ ଭୋଳା ନବଲକ୍ଷୀ ଡମ୍ବରୁକୁ ଅନ୍ତରିକ୍ଷେ ଚାଳି ପଞ୍ଚଦୋଷ ଲୋଚନରେ ଚାହିଁ ଦେବ ଶୁଳି ଶ୍ମଶାନବାସୀ ସେହି ଅଟେ ଶୂଳ ପାଣି ଦେଖି ବସ ହେଲେ ଦେବୀ ଦୁର୍ଗତି ତାରିଣୀ ମହାଛନ୍ଦ ନାଟ ଜାଣନ୍ତି ତ ବିଶ୍ୱନାଥ ଶିବ ଭର ରୂପକୁ କେଉଁ ସମରଥ ଈଶ୍ୱର ଶନିଦେବ ହେଲେ ଦେବୀ ମହାମାୟା ବୋଇଲି ଇଷ୍ଟ ଦେବତା ସୁମର ଜଟିଆ ଅସୁରକୁ ବରାୟଣ ଏନେ ଦିଏ ବର ତୁମର ନାଶ ଯାଉଛି ଏ ସଚରାଚର ଦେବତାଙ୍କୁ ଭକିଲେ ମୁଁ ଫିଟିବ ଅରିଷ୍ଟି ଆଜ ତୋତେ ଭକ୍ଷଣ ମୁଁ କରିବି ଦୃଜଟି ଏତେ ବୋଲି ଦେବୀ ମହାମୂରତି ବିସ୍ତାରୀ ଚାମୁଣ୍ଡା ରୂପେଣ ସେଉ କଟିଲେ ତ୍ରିପୁରୀ ବିକେ ସଦାଶିବ ଦଶକହ ମୁଖ୍ୟ ଭରି ବୋଇଲେ ଇଷ୍ଟ ଦେବତା ତୁମର ଶାକମ୍ଭରୀ ଈଶ୍ୱର ବହିଲେ ଦୁର୍ଗା ଦେବୀ ମୋର ମାତା ଦୁର୍ଗା ହିଁ ମୋର ଇଷ୍ଟ କୁଳର ଦେବତା ଦୁର୍ଗା ଦେବୀ ଦୁଃଖକୁ ମୋ କରନ୍ତି ଖଣ୍ଡନ ଆଉ ମାନେ ସମସ୍ତେ ତ ସାକ୍ଷୀ ମାତ୍ର ଜାଣ ଦୁର୍ଗା ହିଁ ସେ ଦାତା ଦୁର୍ଗା ଦେବୀ ସେ ବିଧାତା ଦୁର୍ଗା ପୃଥ୍ୱୀ ଆପତେଜ ଆକାଶ ବିହନ୍ତା ଦୁର୍ଗା ହିଁ ସେ ବାୟୁ ଜ୍ଞାନ ଦୁର୍ଗା ହିଁ ସେ ଧ୍ୟାନ ଦୁର୍ଗା ଦେବୀ ସମସ୍ତର ମନର ବଚନ ଦୁର୍ଗା ହିଁ ସେ ମୋର ବନ୍ଧୁ ଦୁର୍ଗା ହିଁ
दुर्गा से सिंधु दुर्गा शरण धारण अटे पूर्ण इंदु दुर्गा से मोर जप दुर्गा से तप दुर्गा से अटे परम ब्रह्मर स्वरूप दुर्गा ही उत्पत्ति करे दुर्गा ही प्रलय दुर्गा से लय दुर्गा अटय अभय दुर्गा जाबत जीवर अटे जन माता दुर्गा जाबत जीवर अटे जन माता दुर्गा से भक्ति मुक्ति वर प्रदाता तापर जंगम कीट पतंग आदि करी दुर्गा प्रसन्न सर्वे दुर्गा प्रसन्न जे समस्ते उद्धरी जलस्थल नल जे वन आदि स्थित दुर्गार प्रसाद सर्वे हुवंती याताजात ईश्वर बोले माग तु हिस अनादि मु शुद्ध गण घिनी तो चरणे बंदी क्लेशवंत जनक तु अक्लेश करंता बुढ़ तो अगाध जलु तु ही उद्धारंता हेमंत बोलिण तो ही देव पशुपति शत सहस्र दंड प्रणमित से हुवंती पुणी से उभा ही विनय कहती दुर्गा से खंडी पर सकल दुर्गति जन संपद दाता तु विपद विनाशी दुर्गा नाम अनुक्षण बदन घोषी दुर्गा से वेदा मंत्र पर सर्वशाखा दुर्गा से सर्वकाले करिथांत व्याख्या दुर्गा ही आधार ज्योति आउ सुषुम्ना दुर्गा से केवल तो अटे वज्र सेना दुर्गा ही केवल जप अजपा गायत्री दुर्गा से गोप्य योगायोग्य दुर्गा से योगायोग्य भोग भोगदात्री दुर्गा से दुर्गति तारे सर्वकाले सारला दास से बही दुर्गा पाद तले जो अनेक विनय हेले पशुपति शुणी दुर्गा देवी मने हेले महाशांति शुणी दुर्गा देवी मने हेले महाशांति बोले तुम्हें अज्ञान अट देवगण असुर को एडे बड़ दियो कि कारण बर दे पुणी एडे विडंबन करी तांको मारिबाक शक्ति होइबा कहारी तुम्हें हेतु महतेज सरई असुर आंब भोग देखा तुम्हार विचार आज से जाना बड़पण हो तुम्हार रखिब के तत्ते आसी कह ईश्वर तत्ते मारी सब देवता को मारि देवता नाम स्वर्ग केवे न रखी सुमर आरे जटिया तो इष्ट देवता सुमर आरे जटिया तोर माता पिता सुमर आरे जटिया तोर बंधुवर्ग भय शिव नमिलक देवी पादे बेग पुणी उभयन से कहती विनय तुम इष्ट देवता तो हो निर्दय तुमर माता पिता बंधुवर्ग अटु तुही तो बिना किए मोहर तो जगत ना रखिले रख तु ग्रास कले कर ग्रास एत कही नृत्य करती से कृतिवास जो नृत्य देखी देवता हूँ मोह ता देखिबार दुर्गा देवी कले स्नेह बोइले रे जटिया तु बर माग जे तोर मनवांछा माग देवी बेग होइली प्रसन्न मागु कि न तुही बर ईश्वर बोइले देबु जेबे सत्य कर दुर्गा देवी बोइले रे सत्य मोर मागु कि ना बर मने जे इच्छा तोहर पुनः पुनः गीत तांको दियो जाचंती गिरिजा ईश्वर बोइले हेबु तू मोर भारीजा सत्यर सम्मति कले तहु गात्यायनी कोल करणे ईश्वर धरिले भवानी महाहरस से कले उमा महेश्वर नारद कहले देवंक आगर विजय कले उमा महेश्वर एकाशने चाल दर्शन करवा वृंदारक माने ब्रह्म इंद्र चंद्र सूर्य कुबेर पवन जम अग्नि वरुण जे पितृगण मान 33 कोटि देवता बहुत सानंदे नमिले सादी मातांकर पद्म पादे उठी उभा तो उशिरे कर दे सर्वदेव स्तुति कले एकमुख होई जय जय उमा महेश्वर दी ईशान जय जय दुर्गा देवी होइबा प्रसन्न तरिले दुरापद तोहर प्रसन्ने बसबु निश्चिंत मागो एवं स्वर्गस्थाने शिरे बेनी कर जोड़ी पितामह रही दुर्गार सामरे बहु विनयर कही दुर्गा बोइले शुण जगत करता दुरापद बर देलु होई बरदाता शुण मोर वचन सर्वदेवताए मते पड़ा कथ ही जेते अपचये महिषा काम रूपी तो डिए जेते बेले पृथ्वी मध्य रहे से दुष्ट चंडाल समुद्र भितर पशिगला जेते बेले क्षणिके बुड़िले मुही अगाध जल मते अगचर जले बुड़ी न से गला अद्भुत मोह तो हूँ जात होइला मंगला जलपाशे धरणे से महिषा को बेढ़ाई उटारी आणाइला अशोकंद बले थाई पेट बुड़ होइथिली मुही महाजले महिषा पर बसी मुही आसी हेले कूले जेतेबेले महिषासुर देह देला झाड़ी सर्वदेवी माने गले गगन रे उड़ी से देवी माने नाना दिगरे पड़िले एणु जेने उठे महापवन बहिले चौदिके चाहिली के नथिले मो साहा चूल मात्र माड़ुथिली होइणे उत्साह ए देवी मोइले मागो ଏହା कर त्यज ए रूपे मारिले गो न मरई दनुज दानवर मृत्युभेद कहला मते हेली विवसन साई कार्य निमित्ते विमुख जाई मु छाड़ी महिषा को आउ कि प्राणे रखंता से तुम मानक अद्भुत प्रसन्न आसी हेले मते जे तेणु बध कली महिषा सहस्रक बुझे ए देवी जेबे आसी न आउ दंडे
ମୋ ଛାଡ଼ନ୍ତେ ଦୈତ୍ୟ ଘୋଟି ଥାନ୍ତା ବ୍ରହ୍ମାଣ୍ଡେ। ସେ ଦୈତ୍ୟକୁ ବଧ କଲି ଏହା ବୁଦ୍ଧି ବଳେ, ସଖା ହୋଇଥିଲା ମାତ୍ର ଏ ସର୍ବମଙ୍ଗଳେ। ମୋହର ମହାଦୁର୍ଗତି ଏହୁ ପାର କଲା, ଦୈତ୍ୟ ବଧ ହେଲା ଏହୁ ଦେବେ ଉଦ୍ଧାରିଲା। ଏହା ଶିର ଅର୍ଘ୍ୟ ଦିଅ ସର୍ବଦେବତାଏ, ଜଗତ ତାରିଣୀ ଅଟେ ଏହୁ ମା ମାଏ। ପ୍ରସନ୍ନ ଯହୁଁ କହିଲେ ଦୁର୍ଗତି ତାରିଣୀ, ଦେବତାଏ ଆନନ୍ଦିତ ହେଲେ ତା ଶୁଣି। ଅର୍ଘ୍ୟ ବନ୍ଧାଇଲେ ସର୍ବମଙ୍ଗଳାଙ୍କ ଶିରେ, ଅନେକ ଆନନ୍ଦ ହେଲେ ବ୍ରହ୍ମାଦି ପୁରେ। ସର୍ବେଶ୍ୱରୀ ନାମ ତାଙ୍କୁ ଦେଲେ ଦେବତାଏ, ବୋଇଲେ ଏହାରେ ଦୁଃଖ ଖଣ୍ଡିଲୁ ସବିଏ। ଦୁର୍ଗା ବୋଇଲେ ମୋତେ ଉଦ୍ଧରିଲୁ ସର୍ବେଶ୍ୱରୀ, ମହିଷାସୁର କଏ ଦେବି ତାଉ ଚିନ୍ତା କରି। ଦୁର୍ଗା ତୋତେ ମମ ଭକ୍ତି ଯେ କରିବ ଇଚ୍ଛା, ସର୍ବମଙ୍ଗଳ ବୋଲିଣ ହୃଦୟ କରୁ ବାଞ୍ଛା। ମୋତେ ଉଦ୍ଧାରିଲେ ଯେ ଅଗାଧ ସାଗରୁ, ତୋଲକେ ଜନକରେ ଦୁଃଖମାନ ହରୁ। ଦୁର୍ଗା ଦେବୀଙ୍କର ଆଜ୍ଞା ପ୍ରମାଣରେ ହାତେ, ସର୍ବଦେବେ ନମିଲକ ମଙ୍ଗଳାଙ୍କ ପାଦେ। ନମସ୍ତେ କାତ୍ୟାୟନକ ଭୀଷଣ ମୂରତି, ନମସ୍ତେ ମାଘ ବିନ ସୁଦୁର୍ଗତି। କୁକୁମ୍ଭ ବର୍ଣ୍ଣ ଶରୀର ଆରକ୍ତ ଲୋଚନୀ, ସଦା ସୁଧା ପୁଷ୍ଟି କରୁ ଜଗତ ମୋହିନୀ। ପ୍ରତିଜ୍ଞା ସାତ୍ରକ ଗଲୁ ଅଚଳ ପରାଏ, ଅଜୟକୁ ଜୟ କରୁ ତୁଇ ସର୍ବଦାଏ। ଜାତ ଅନ୍ତ ମଧ୍ୟକୁ ତୋହରି ବିକାର, ସର୍ବମଙ୍ଗଳା ସଦୟ ମଙ୍ଗଳା ନାମ ଅଟଇ ଯାହାର। ଦୁର୍ଗାଙ୍କୁ ଅଗୋଚର ତୋହରି ଚରିତ, କିସମୁ ବନ୍ଦିବି ମାଗ ମର୍ତ୍ତ୍ୟ ହୋଇ ଜାତ। ହେ ବୁଧ ଧନ ସନ୍ତତି କର ଯେବେ ଇଚ୍ଛା, ସର୍ବମଙ୍ଗଳାଙ୍କୁ ହୃଦୟ କର ସଦା ବାଞ୍ଛା। ଶୁଣେ ପରୀକ୍ଷା ରାଜା କହେ ଶୁକମୁନି, ନାନା ପାତକ ଧ୍ୱଂସୀ ତୁ ହେଲୁ ମହାଜ୍ଞାନୀ। କନ୍ୟାମାସ ଶୁକ୍ଳ କୃଷ୍ଣପକ୍ଷ ସପ୍ତମୀର ଦିନ, ଭୌମଭର ପୂର୍ଣ୍ଣବସୁ ଲକ୍ଷ୍ମୀ ବିଦ୍ୟମାନ। ଏସନରେ ହୋଇଲା ପୁଷ୍ୟ ଋକ୍ଷ ବୁଧବାର, ଦୁର୍ଗା ବିଜେ କଲେ ରତ୍ନଗିରିରେ ଶିଖର। ସେ ଅଷ୍ଟମୀ ରାତ୍ରି ଚଣ୍ଡମୁଣ୍ଡ ପ୍ରାଣ ଗଲା, 16 ଦିବସ ପର୍ଯ୍ୟନ୍ତ ସମର ହୋଇଲା। କୋଟି କୋଟି କାଠି ଅକ୍ଷୟଣୀ ଦୈତ୍ୟ ବଳ, 15 ଦିନ ରାତ୍ରକେ ବିନାଶ ସକଳ। କନ୍ୟା ଶୁକ୍ଲାଷ୍ଟମୀ ଦିନ ହେଲା ମହାମାରୁ, ଅସୁରୀ ନ ଉବୁରିଲେ ତହିଁରୁ। ନବମୀ ରାତ୍ରକେ ମହାମାରୁ ଯେ ହୋଇଲା, ତେଣୁ ମହାମାରୁ ନବମିତା ନାମ ହେଲା। କନ୍ୟାମାସ ଶୁକ୍ଳପକ୍ଷ ଦଶମୀର ଦିନ, ଗୁରୁବାର ଶ୍ରବଣ ନକ୍ଷତ୍ର ବିଦ୍ୟମାନ। ତେତୁଳ ନାମେ କରଣ, ଯୋଗ ନାମେ ଧୃତି, ସର୍ବସିଦ୍ଧ ହୋଇଲା ସେ ଦଶମୀର ତିଥି। ସମସ୍ତ ଶୁଭମଙ୍ଗଳ ହେଲା ଉତ୍ପତ୍ତି, ତେଣୁ ଦୁଃଖ ଦଶମୀ ନାମେ ଭବ ଖ୍ୟାତି। ଉମାମହେଶ୍ୱରୀ ଜଣେ ହେଲେ ଏକ ଯୋଗ, ସଂସାର ଜନଙ୍କୁ ଦୁଃଖ କଲା ନାଶ ବେଗ। ଠାକୁରାଣୀ ଯେ କପିଳାସ ଗଲେ, ବ୍ରହ୍ମା ଓ ଦେବଗଣେ ଅଭୟ ସେ ଦେଲେ। ପରୀକ୍ଷିତ ରାଜା ଅପୁତ୍ରିକ ହୋଇଥିଲେ, ଶ୍ରୀଚଣ୍ଡୀ ମହିମା ଶୁକ ମୁନି ଯେ କହିଲେ। 16 ଦିନ ଅନ୍ତରେ ସେ ଦେଲା ପୂର୍ଣ୍ଣାହୁତି, ସେହି ଯୋଗରୁ ପୁତ୍ରକ ହେଲେ ଉତ୍ପତ୍ତି। ଯାଗ ହେତୁରୁ କୁମାର ଜନମ ହୋଇଲେ, ଜନମେଞ୍ଜୟ ତାଙ୍କ ନାମ ଶୁକ ଦେଲେ। ବୁଡ଼ିଥିବା ସୋମବଂଶୀ ଉଦୟ ହେଲା କାଳେ, ପୁତ୍ରପତ୍ରୀ ହୁଏ ଚଣ୍ଡୀପୁର। ଚଣ୍ଡୀଶାସ୍ତ୍ରକୁ ଶୁଣିଲେ, ଚଣ୍ଡୀଶାସ୍ତ୍ର ଶୁଣି ତୋଷ ପରୀକ୍ଷିତ ରାଜା। ଶୁକମୁନି ପଦ୍ମପଦେ କଲେ ଦିବ୍ୟ ପୂଜା, ବସନ କୁଣ୍ଡଳ ରତ୍ନମାଳ ଧୂପ ଦୀପ ଏତେ ଦେଇ ହେଲା ଏତ ଦଣ୍ଡ ପ୍ରଣିପାତ। 5 କୋଟି ରତ୍ନ ସ୍ୱସ୍ତି ଥାଳିରେ ସେ ଭରି, କରେ ପାଦ ପୂଜା ପରୀକ୍ଷିତ ଦଣ୍ଡଧାରୀ। ଆହିଁ ବୁଦ୍ଧ ଜନମାନେ ଏକମନେ ଶୁଣ, ଶ୍ରୀ ଚଣ୍ଡିକା ଶାସ୍ତ୍ର ଚାରି ବେଦରୁ ଜନମ। ଏକମନେ ଏକଚିତ୍ତ କରିଆ ଶୁଣ, ଧର୍ମ ଅର୍ଥ କାମ ମୁଖ୍ୟ ପାଇବ ସନ୍ତାନ। ଜ୍ଞାନେ ଅଜ୍ଞାନେ ବିପତ୍ତି ଯେବେ ପଡ଼ିଥାଏ, ଔଷଧି ବ୍ୟାଧି ନାଶିଲା ପରି ନାଶ ଯାଇ। ଅନେକ ଜନ୍ମର ପାପମାନ କ୍ଷୟ ଯାଇ, ଏ ଚଣ୍ଡୀଶାସ୍ତ୍ର ଶୁଣିଲେ ପାପ କ୍ଷୟ ହୋଇ। ଶତ୍ରୁ ଜିଣିବାକୁ ଯେବେ ବିଚାର ହଉ ପୁଣ, ଏକଲୟ କରି ଚଣ୍ଡୀଶାସ୍ତ୍ରକୁ ଯେ ଶୁଣ। ରାଜୋଦରେ ଯାହାକୁଟି ପଡ଼ିବ ପ୍ରମାଦ, ଏହା ଶୁଣିଲା କ୍ଷଣି ତା ଛିଡ଼ିଯିବ ଦ୍ୱନ୍ଦ୍ୱ। ଯେଉଁ ଜନମାନଙ୍କର ନାହିଁ ଯେ ସନ୍ତାନ, ଶ୍ରୀ ଚଣ୍ଡିକା ଶାସ୍ତ୍ର ଶୁଣ ହେଉ ପୁତ୍ର ଜନ୍ମ। ଶ୍ରୀ ଚଣ୍ଡିକା ଶାସ୍ତ୍ରକୁ ହିଁ ଯେଉଁ ଜନ ଶୁଣି, ଭବଜଳ ତରନ୍ତି ଯମଦଣ୍ଡ ଜିଣି। ଉତ୍ପାତମାନଙ୍କର ଏଠି ଯାହା ମନ ଭ୍ରାନ୍ତି, ଏ ଶାସ୍ତ୍ର ଶୁଣନ୍ତେ ସର୍ବଦୋଷ ହୁଏ ଶାନ୍ତି। ବ୍ରହ୍ମା ଯାହାଙ୍କର ନାମ ସ୍ୱର ହୃଦଗତେ, ମୁଁ ତା ସଂକ୍ଷିପଣ କହିବିଟି କେତେ। ତ୍ରିବଣ ଶାସ୍ତ୍ର ଏ ବେଦ ପୁରାଣ ଉତ୍ତମ, କୃପାଜଳ ନାମେ ଯେଉଁ ମନେ ମହାବ୍ରହ୍ମା। ସେ କହି ନ ପାରିଲା ଏ ଶାସ୍ତ୍ର ମହିମା, କହିବାକୁ ଯୋଗ୍ୟ ହେବ କିଏ ମନୁଷ୍ୟ ଆତ୍ମା। ପରଶୁରାମ ଯାହାକୁ ନିତ୍ୟ କର ପୂଜା, ପୁରପୁର ଆରାଧନା କରନ୍ତି ବିରଜା। ଏକଲୟ କରି ତା ଶୁଣଉ ବିଶେଷୀ, ଶୁଭ ବର୍ତ୍ତିବ ଯେବେ କଳିକାଳ ଧ୍ୱଂସୀ। ମନୁକାଳେ ବଞ୍ଚିବଟି ୟାକୁ କଲେ ଲୟ, ସେ ଦେବୀର ପ୍ରସନ୍ନରେ ମୋର ଜ୍ଞାନ ହୁଏ। ଜନ୍ମେ ଜନ୍ମେ ଚଣ୍ଡୀ ପାଦେ ଲୁଳେ ମୋର ମାଥ, ଏଣୁ ମୁଁ ଜାଣିଲି ଜପ ମନ୍ତ୍ର ତୀର୍ଥପଥ। ଶ୍ରୀଚଣ୍ଡୀ ଶାରଳା ଯେ ଅଭୟ ବରଦାତା, ଜଗତ ମଧ୍ୟରେ ଯେଉଁ ଦେବୀ ଆଦି ମାତା। ମୋତେ ସେ ଯାହା କହଇ ନିଶିରୁ ସପନେ, ମୁଁ ତା ବଖାଣେ ତୋର ଆଜ୍ଞା ପରମାଣେ।
तुण जन्म जन्मे अटे तुण जन्म जन्मे अटे मु तार दास एणुकरी शास्त्र को कली परकाश। जय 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 जननी देवी कात्यायनी आदि अन्नपूर्णा तुह माग नारायणी।